ଆମେ ତ ଖାଲି ବୋକା ଗୁଡ଼ା ସେମାନେ ତ ଗୋଟେ ଚାଲାକି ଗୁଡ଼ାକ ଉଦ୍ଧାର କରିଦେବେ ଓଡ଼ିଶାକୁ ଆଉ ପୃଥିବୀକୁ ଆଉ ହଁ ଆମେ ବୁଝିପାରୁନୁ ହଜାର ରୋଗ ତାଙ୍କ ଭିତରେ ଅଛି ଗ୍ରହଣ ସମୟରେ ଖାଇକିରି ରୋଗିଣା ଗୁଡ଼ାକ ଆଉ ଆଜି ମୁଁ ଲକ୍ଷ୍ୟ କଲି କଂଗ୍ରେସର ପଇସା ବି ଆଧିରେ ଅଛି କଂଗ୍ରେସର ନେତାଙ୍କୁ ଗୋଟେ ଦେଖିଲି ହେତୁବାଦୀଙ୍କ ଭିତରେ ଆଉ ଗୋଟେ ଆମର ଯେଉଁ କମ୍ୟୁନିଷ୍ଟ ନେତାକୁ ଦେଖିଲି ତେଣୁ କମ୍ୟୁନିଷ୍ଟ ପଇସା କଂଗ୍ରେସ ପଇସା ଖ୍ରୀଷ୍ଟିଆନ ପଇସାରେ ହିନ୍ଦୁମାନଙ୍କ ବିରୋଧରେ ଗୋଟେ ବିରାଟ ବଡ଼ ଷଡ଼ଯନ୍ତ୍ର ଚାଲିଛି ନିଜେ ଆତଙ୍କବାଦୀମାନେ ଚୋର ମୁହଁ ଟାଣ ତେଣୁ ଚୋର କେବେ ନିଜକୁ ଚୋର ବୋଲି କୁହେ କି ବଡ଼ ବାଟରେ ସିଏ କୁହେ ତାକୁ ଯେତେବେଳେ ପଚାରିବେ ତା'ର ନିର୍ଦ୍ଦୋଷତା ଦେଖାଇବା ପାଇଁ ବୋଲିକରି ଏମାନଙ୍କର ଅବସ୍ଥା ସେଇଆ ହଁ ବିଜ୍ଞାନ ସମ୍ମତ ଏମାନେ କେତେଟା ବିଜ୍ଞାନରେ ରିସର୍ଚ୍ଚ କରୁଛନ୍ତି ଯେଉଁ ହେତୁବାଦୀ ଗୁଡ଼ାକ ଅଛନ୍ତି ହଁ ହେତୁବାଦୀ ଗୁଡ଼ାକ ଅଛନ୍ତି କେତେଟା ବିଜ୍ଞାନ ରିସର୍ଚ୍ଚ କରୁଛନ୍ତି ତାଙ୍କର ଯୁକ୍ତିତର୍କ କ'ଣ ବିଜ୍ଞାନର ବିଷୟରେ ବି ଅକ୍ଷର ତାଙ୍କୁ ଜଣା କି ବଡ଼ି ଶରୀର ତତ୍ତ୍ୱ ଯାହା କହୁଛି ଯେ ଆମ ଶରୀରରେ ଯେଉଁ କାର୍ଯ୍ୟକଳାପ ଅଛି ଟୋଟାଲ୍ ଶରୀରରେ ଯେଉଁ କାର୍ଯ୍ୟକଳାପକୁ ଆମେ ଯେଉଁ ମେଟାବଲିଜମ୍ ବୋଲିକି ଆମେ ଡାକ୍ତରୀ ଭାଷାରେ କହୁଛେ ତା'ର ସ୍ଲୋ ଡାଉନ୍ ହୋଇଯାଏ ଯେତେବେଳେ ଗ୍ରହଣ ସମୟରେ ଏଇଟା ଆଗରୁ ଆମର ଋଷିମୁନିମାନେ ବି କହିଛନ୍ତି ବୈଜ୍ଞାନିକମାନେ ମଧ୍ୟ ଏଇଟାକୁ ସ୍ୱୀକାର କରୁଛନ୍ତି ତେଣୁ ଏଇ ସମୟରେ ଆରେ ଏମାନେ ପୁରା ଧର୍ମକୁ ବିରୋଧ କରିବା ପାଇଁ ହିନ୍ଦୁ ଧର୍ମ ବିରୋଧରେ ଯେଉଁ ଷଡ଼ଯନ୍ତ୍ରରେ ଏମାନେ ସାମିଲ ଅଛନ୍ତି ଏମାନେ ଖ୍ରୀଷ୍ଟିଆନ ପଇସା ମିଶନାରୀ ପଇସା ଆଉ ଆଜି ମୁଁ ଲକ୍ଷ୍ୟ କଲି କଂଗ୍ରେସର ପଇସା ବି ଆଧିରେ ଅଛି କଂଗ୍ରେସର ନେତାଙ୍କୁ ଗୋଟେ ଦେଖିଲି ହେତୁବାଦୀଙ୍କ ଭିତରେ ଆଉ ଗୋଟେ ଆମର ଯେଉଁ କମ୍ୟୁନିଷ୍ଟ ନେତାକୁ ଦେଖିଲି ତେଣୁ କମ୍ୟୁନିଷ୍ଟ ପଇସା କଂଗ୍ରେସ ପଇସା ଖ୍ରୀଷ୍ଟିଆନ ପଇସାରେ ହିନ୍ଦୁମାନଙ୍କ ବିରୋଧରେ ଗୋଟେ ବିରାଟ ବଡ଼ ଷଡ଼ଯନ୍ତ୍ର ଚାଲିଛି ତାଙ୍କ ଧାର୍ମିକ ବିଶ୍ୱାସକୁ ଯଦି ପଦାର୍ଘାତ ଆଘାତ କରିଦିଆଯାଏ ତେବେ ସହଜରେ ଆମେ ହିନ୍ଦୁ ଗୁଡ଼ାକୁ ଖ୍ରୀଷ୍ଟିଆନ କରିବାକୁ ତାଙ୍କୁ ସହଜ ହେବ ଏଇ କଥା ପାଇଁ ଲଢ଼ିଥିଲେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଲଢ଼ି ଜୀବନ ଦେଲେ ଆମେ ମଧ୍ୟ ଜୀବନ ଦେବାକୁ ରେଡ଼ି ଅଛୁ କିଛି ଅସୁବିଧା ନାହିଁ କ'ଣ କରୁଛୁ ଆମେ ଆଉ କେଉଁଠି କରାଇଦେବୁନି ତାଙ୍କୁ ଏ ପ୍ରକାର ଯେତେବେଳେ ଧର୍ମ ଉପରେ ଯେଉଁଠି କୁଠାରଘାତ ହେଇଛି ସେତେବେଳେ ଆମେ ବାହାରିଛୁ ବାହାରିବୁ ଭବିଷ୍ୟତରେ ଏବେ ବାହାରିଲୁ ତେଣୁ ଏଥିରେ କୌଣସି ସନ୍ଦେହ ନାହିଁ ଆମ ଜୀବନ ଧର୍ମ ପାଇଁକି ସମ୍ପୂର୍ଣ୍ଣ ଭାବରେ ଡେଡିକେଟ୍ ହେଇଛି ହଁ ଧର୍ମ ରକ୍ଷତି ରକ୍ଷିତ ହ ତେଣୁ ଆମେ ଯଦି ଧର୍ମ ରକ୍ଷା ନ କରୁ ଆମକୁ ସେ କୁଆଡ଼େ ରକ୍ଷା କରିବ ତେଣୁ ଆମେ ନିଜକୁ ରକ୍ଷା କରିବାର ଅଛି ବୋଲେ ଆଗ ଧର୍ମକୁ ରକ୍ଷା କରିବାକୁ ତ ପଡ଼ିବ ନା ତେଣୁ ଆମେ କ'ଣ କରିବୁ ଆମର କାମ କ'ଣ ଆମେ ଧର୍ମକୁ ଆଘାତ କରିବେ ଆମେ ଯେଉଁ ଧର୍ମ ପାଇଁକି ସବୁ ତ୍ୟାଗ କରିଛୁ ସବୁ ବଳିଦାନ କରିଛୁ ଏ ଦେଶର ସଂସ୍କୃତିକୁ ମହାନ ସଂସ୍କୃତିକୁ ପରମ୍ପରାକୁ ରକ୍ଷା କରିବୁନି କେମିତି ହେବ ଆମେ ଏଇ କଥା ଯଦି ଭାବିଥାନ୍ତୁ ତାହେଲେ ରାମ ମନ୍ଦିର ଜନ୍ମଭୂମି ଆନ୍ଦୋଳନ ହୋଇଥାନ୍ତା କି ଏତେ ବଡ଼ ଆନ୍ଦୋଳନ ହୋଇକରି ଯେଉଁ ଆମେ ସଫଳ ହେଲୁ 500 ବର୍ଷର ପରାଧୀନ ଯେଉଁ ଧାର୍ମିକ ପରାଧୀନ ଥିଲା ହଁ ଆମେ ତ ଖାଲି ବୋକା ଗୁଡ଼ା ସେମାନେ ତ ଗୋଟେ ଚାଲାକି ଗୁଡ଼ାକ ଉଦ୍ଧାର କରିଦେବେ ଓଡ଼ିଶାକୁ ଆଉ ପୃଥିବୀକୁ ଆଉ ହଁ ଆମେ ବୁଝିପାରୁନୁ ହଜାର ରୋଗ ତାଙ୍କ ଭିତରେ ଅଛି ଗ୍ରହଣ ସମୟରେ ଖାଇକିରି ରୋଗିଣା ଗୁଡ଼ାକ ସେମାନେ ଖାଇକିରି ଆସିଲେ ମୋ ସାଙ୍ଗେ ଦୌଡ଼ିବେ ପରା ଦେଖନ୍ତୁ ଡାକନ୍ତୁ ସେମାନେ ଖାଇକିରି ଅଛନ୍ତି ନା ଆମେ ସକାଳୁ କିଛି ଖାଇନୁ ନା ଆମେ ଖାଇବୁ କି କ'ଣ ଖାଇନୁ ଆମେ ଯେହେତୁ ମାନୁଛୁ ମୋ ସାଙ୍ଗରେ ଦୌଡ଼ିପାରିବେନି ସେମାନେ ଖାଇକିରି ଅଛନ୍ତି ଡାକନ୍ତୁ ଦେଖିବା କେତେବେଳେ ହେତୁବା ଦେଖି